ଅଜଗର ଗଛ କହୁଛି ଶୁଣନ୍ତୁ। ମୁଁ ଆଜି ଖାଇ ଦେଇକି ବାହାରି ପଡ଼ିଲି ଜଙ୍ଗଲ ଯିବା ପାଇଁ। ସବୁ ପ୍ୟାକିଂ କରିସାରିଲି, ଯାହା ପ୍ୟାକିଂ କରିବାର ଥିଲା। ମୋର ପାଣି ବୋତଲ, ମୋର ଭାତ ତ ପ୍ୟାକିଂ କରିସାରିକି ମୁଁ ଚାଲିଲି। ଆମ ଜଙ୍ଗଲରେ ଘାଟି ଉଠିବୁ ମାନେ ଘାଟି ଉଠି ସାରିଲା ପରେ ପାଣି ନ ପିଇଲେ ହେବନି। ଆମ ଜଙ୍ଗଲର ଘାଟି ପରେ ଗୋଟେ ବଢ଼ିଆ ଜାଗା ଅଛି ସାଙ୍ଗମାନେ। ଏଇ ଜାଗାର ନାଁ ହେଉଛି ପାଣିଆ ବାସରା, ଆମ ଏପଟେ କୁହନ୍ତି। ହେଲେ ଏଇ ପାଣିଟା ମାନେ ଗଛ ଚେରରୁ ବାହାରୁଛି। ଦେଖନ୍ତୁ ସାଙ୍ଗମାନେ, ଗଛ ଚେରରୁ ବାହାରୁଛି ପାଣି। ପାଣି ପିଇ ସାରି ଦେଇକି ଆମେ ଚାଲିଲୁ। ହଁ, ଆଣିଛେ ଘରୁ ପାଣି, ହେଲେ ସେଇ ପାଣି ଉପରେ ଆଉ ପାଣି ମିଳିବନି। ସେଥିପାଇଁ ଏଇ ଘାଟିରୁ ପାଣି ପିଇ ଦେଇକି ପଳଉଛେ। ତ ଉପରେ ଭାତ ଖାଇବା ପାଇଁ ପାଣି ରଖି ଦେଇକି ଯାଉଛେ ନା। ଆଉ ପାଣି ପିଇ ସାରିକି ଆମେ ଚାଲିଲେ ମହୁଲ କୁଢ଼େଇକି। ହେଲେ ଏଇ ଗଛଟା ଦେଖନ୍ତୁ ସାଙ୍ଗମାନେ, ଡିଟୋ ଅଜଗର ଭଳିଆ ଦେଖାଯାଉଛି। ଅଜଗର ଖାଇସାରିଲେ ଯେମିତି ଗୁଡ଼େଇ ହୁଏନି ଗଛର, ଠିକ୍ ସେଇପରି। ମୁଁ ବି ସେଇ ଅଜଗର ଗଛ ପାଖରେ ହିଁ ପତ୍ର ରଖିଥିଲି। ଅବସ୍ଥା ଉପରେ ଧ୍ୟାନ ଦେବେନି, କାହିଁକି ନା ଘାଟିରେ ଓହ୍ଲେଇଲେ ଏମିତି ହୁଏ। ରହୁଛି ସାଙ୍ଗମାନେ।